সর্বনাশ হইল কোন চিন্তা নজর হে জানকী রমণ রাবণর পুত্র নারদর বীরবাহু রাবণ উপায় আসুଅଛି ସମର କ୍ଷେତ୍ରକୁ ଏଠି ତାକୁ ସର୍ବ ବାଣର ବାହିନୀ ପ୍ରାଣ ବିପଦ ଆସନ୍ତି ପଳାଇ ମାନବର ରକ୍ଷା କରନ୍ତୁ ଲଙ୍କପତି କିଏ ସେ ବୀରବାହୁ କେଉଁ ପରିବର୍ତ୍ତେ ସେ ଦୁର୍ଦ୍ଦାନ୍ତ ରାକ୍ଷସ ରଘୁପତି ଦେବକନ୍ୟା ଚିତ୍ରାଙ୍ଗଦା ହତେ ତାର ପୁତ୍ର ବୀରବାହୁ ତପସ୍ୟା କରୁଥିଲା ଯାଇ ନଦୟ ହୁଏ ଗଣେ ଆଶା ରକାଇଟି ଜାଗତ ଦଶାନନ ନାରାୟଣ ସହକାର ପ୍ରସନ୍ନ ହେଉ ସେହି ପ୍ରତାପୀ ରାକ୍ଷସ ହେଉ ସେହି ତ୍ରିପୁର ବିଜୟୀ ମୋର ସ୍ୱରାଘାତେ ନିଶ୍ଚୟ ହରାଇବ ପ୍ରାଣ ଅତି ଯେ କହୁଛି ପ୍ରଭୁ ତୁମ ଅତି ବୀରବାହୁ ଅବତାର ସୈନ୍ୟ ଏଇ କୋଣ ହାତ ସୁର ପ୍ରଭୁ ରାଜୀବ ଲୋଚନ ସୁର ସର୍ବେ ବୀରବାହୁ ପଡ଼ିଲେ ସମ୍ମୁଖେ ମୁଣ୍ଡ କରିବି ମୁଁ ଚୂର୍ଣ୍ଣ ଦିଅନ୍ତୁ